ଦର୍ଶକ ବନ୍ଧୁ, ବେଟର ଲାଇଫ୍ ଜରୁରୀ ହେ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଈଶ୍ୱର ଅଛନ୍ତି କି ନାହିଁ। ଦର୍ଶକ ବନ୍ଧୁ, ମନୁଷ୍ୟ ହେଉଛି ବସ୍ତୁବାଦୀ। ଯାହା ସେ ଦେଖିଥାଏ, ତାହାକୁ ହିଁ ବିଶ୍ୱାସ କରିଥାଏ। ଯାହା ଦେଖିନଥାଏ, ତାକୁ ସେ ସହଜରେ ବିଶ୍ୱାସ କରିପାରେ ନାହିଁ। ତା ପାଇଁ ସେ ପ୍ରମାଣ ଖୋଜି ବୋଲେ, ସଠିକତା ସେ ଖୋଜି ବୋଲେ। ତେଣୁ ଈଶ୍ୱର ଯେ ଅଦୃଶ୍ୟ, ସେ ପ୍ରମାଣାତୀତ, ତାଙ୍କ ପାଇଁ ପ୍ରମାଣ ନାହିଁ। ଈଶ୍ୱର ଯେହେତୁ ଅଦୃଶ୍ୟ, ତାଙ୍କୁ ମନୁଷ୍ୟ ଦେଖିନଥାଏ, ତେଣୁ ମନୁଷ୍ୟ ମନରେ ସନ୍ଦେହ ସୃଷ୍ଟି ହୁଏ ଯେ ଈଶ୍ୱର ଅଛନ୍ତି କି ନାହିଁ। କିନ୍ତୁ ମଣିଷ ଯେଉଁ ପ୍ରମାଣ ତିଆରି କରିଥାଏ, ତାହା ନିଜ ମସ୍ତିଷ୍କରେ ଚିନ୍ତା କରି କରିଥାଏ। ତେଣୁ ମନୁଷ୍ୟର ମନର ବା ମନୁଷ୍ୟର ମସ୍ତିଷ୍କର ଯେଉଁ ଚିନ୍ତା ଅଛି, ତା'ର ଯେଉଁଠାରେ ପରିସମାପ୍ତି ଘଟିଥାଏ, ସେହିଠାରେ ଈଶ୍ୱରଙ୍କର ଆବିର୍ଭାବ ହୁଏ। ତେଣୁ ମନୁଷ୍ୟ ବା କେମିତି ପ୍ରମାଣ କରିବ? ଆଗରୁ ଅନେକ ମୁନି ମହର୍ଷି କହିଯାଇଛନ୍ତି ଯେ ଯେଉଁ ବିଶ୍ୱ ବ୍ରହ୍ମାଣ୍ଡ ଚଳନ ଅଛି, ଏହା ପଛରେ ଜଣେ ନା କେହି ନା କେହି ସୃଷ୍ଟିକର୍ତ୍ତା ନିହାତି ଅଛନ୍ତି। ପ୍ରତ୍ୟେକ ବସ୍ତୁ ଯେଉଁ ତିଆରି ହୋଇଛି, ତା'ର ସୃଷ୍ଟି ଜଣେ ବା ତା'ର ରଚନା ଜଣେ କରିଛି। ତେଣୁ ଏ ସାରା ବିଶ୍ୱ ବ୍ରହ୍ମାଣ୍ଡ ଯେହେତୁ ଚଳମାନ ଭାବରେ ଉପସ୍ଥିତ ଅଛି, ନିହାତି ତା'ର ପଛରେ ଜଣେ କର୍ତ୍ତା ରହିଛି ବା ଏହାର ସୃଷ୍ଟିକର୍ତ୍ତା ରହିଛନ୍ତି। କିନ୍ତୁ ମନୁଷ୍ୟ ପାଇଁ ଏହା ଠୋସ୍ ପ୍ରମାଣ ନୁହେଁ ଏବଂ ଏହା କେବଳ ମନକୁ ସାନ୍ତ୍ୱନା ଦେବା ବ୍ୟତୀତ ଅନ୍ୟ କିଛି ନୁହେଁ। ତେଣୁ ଯଦି ଆସ୍ତିକ ଏବଂ ନାସ୍ତିକ ଭିତରେ ତର୍କ ଆରମ୍ଭ ହୁଏ ଈଶ୍ୱରଙ୍କ ବାବଦକୁ ନେଇ, ତାହେଲେ ସବୁବେଳେ ଆସ୍ତିକ ବ୍ୟକ୍ତିର ହାର ହୋଇଥାଏ। ଆସ୍ତିକ ପାଖରେ ଥିବା ତର୍କ ବା ଉକିଲ ମଜବୁତ ନୁହେଁ। ତା ପାଖରେ ସଫିସିଏଣ୍ଟ ପ୍ରମାଣ ନାହିଁ। ଯେଉଁ ପ୍ରମାଣ ବି ଅଛି, ଯେଉଁ ତର୍କ ସେ ଉପସ୍ଥିତ କରେ, ତାହାକୁ ନାସ୍ତିକ ବ୍ୟକ୍ତି ଅତି ସହଜରେ ଖଣ୍ଡନ କରିଥାଏ। ତେଣୁ ଆସ୍ତିକ ବ୍ୟକ୍ତି ନାସ୍ତିକ ବ୍ୟକ୍ତିଠାରୁ ପ୍ରତ୍ୟେକ ମୁହୂର୍ତ୍ତରେ ହାରିଥାଏ। ତେଣୁ ଯେଉଁଠାରେ ଈଶ୍ୱରଙ୍କ ବାବଦକୁ ନେଇ ତର୍କ ହୁଏ, ସେହିଠାରେ ଆସ୍ତିକ ବ୍ୟକ୍ତି ଚୁପ୍ ରହିଯାଆନ୍ତୁ, ଯାହାଫଳରେ ନାସ୍ତିକ ବ୍ୟକ୍ତି ନିହାତି ସେଠାରୁ ପଳାୟନ କରିବେ। ସ୍ୱାମୀ ବିବେକାନନ୍ଦ ଈଶ୍ୱରଙ୍କ ବାବଦକୁ ନେଇ ଅନେକ ସାଧୁସନ୍ଥଙ୍କୁ ପ୍ରଶ୍ନ କରିଥିଲେ ଈଶ୍ୱରଙ୍କର ଉପସ୍ଥିତି ବାବଦରେ। ଅନେକ ସାଧୁସନ୍ଥ ବିଭିନ୍ନ ପ୍ରକାର ତାଙ୍କର ଜ୍ଞାତି ଅନୁସାରେ ସେ ଈଶ୍ୱରଙ୍କର ଉପସ୍ଥିତି ଜାହିର କଲେ, କିନ୍ତୁ ସେଥିରେ ତାଙ୍କର ଆତ୍ମବୋଧ ହେଇନଥିଲା କିମ୍ବା ମନ ମାନିନଥିଲା। ଯେତେବେଳେ ରାମକୃଷ୍ଣ ପରମହଂସଙ୍କ ସହିତ ସେ ସାକ୍ଷାତ କଲେ ଏବଂ ପଚାରିଲେ, ଈଶ୍ୱର ପ୍ରକୃତରେ କ'ଣ ଈଶ୍ୱର ଅଛନ୍ତି? ରାମକୃଷ୍ଣ ତତ୍କ୍ଷଣାତ ଉତ୍ତର ନେଇ ନଦେଇ ସେ ପ୍ରଶ୍ନ ମାଧ୍ୟମରେ ପଚାରିଲେ, ଆପଣ କ'ଣ ଈଶ୍ୱରଙ୍କୁ ଜାଣିବାକୁ ଇଚ୍ଛା କରୁଛନ୍ତି? ତେଣୁ ଯେଉଁଠାରେ ଭଗବାନଙ୍କ ଈଶ୍ୱରଙ୍କ ବିଷୟରେ ଆପଣଙ୍କୁ ପଚରାଯାଏ, ତାହେଲେ ଆପଣଙ୍କୁ ମଧ୍ୟ ତାଙ୍କୁ ଏକ ପ୍ରଶ୍ନ କରି ଦିଅନ୍ତୁ। ଯେଉଁମାନେ ଈଶ୍ୱର ଅଛନ୍ତି କି, କେଉଁଠାରେ ଅଛନ୍ତି ପଚାରୁଛନ୍ତି, ଈଶ୍ୱର କେଉଁଠାରେ ନାହାନ୍ତି? ସେ ତ ସର୍ବବ୍ୟାପୀ, ଯତ୍ର ତତ୍ର ସର୍ବତ୍ର ସେହି ବିଦ୍ୟମାନ ଅଛନ୍ତି, ଉପସ୍ଥିତ ଅଛନ୍ତି। ଆଉ କେଉଁଠାରେ ଅଛନ୍ତି ବୋଲି ଯେଉଁ ପଚାରୁଛନ୍ତି, ତାହା ଆପଣ ହିଁ ତା'ର ପ୍ରମାଣ। ଆପଣ ନିଜେ ଉପସ୍ଥିତ ଅଛନ୍ତି, ଈଶ୍ୱର ଉପସ୍ଥିତ ଅଛନ୍ତି। ପ୍ରଥମେ ଆପଣଙ୍କର ନିଜର ପରିଚୟ ଦିଅନ୍ତୁ। ଆପଣ କିଏ? ଆପଣ କ'ଣ? ଆପଣଙ୍କର ଉପସ୍ଥିତିର ପ୍ରମାଣ କିଛି ଅଛି କି? ଆପଣ କିଏ ଆଉ କ'ଣ? ଆପଣ କିଏ ନିଜେ ବି ଜାଣିପାରିବେ ନାହିଁ। କାରଣ ଆପଣ ନିଜେ କ'ଣ, ଆପଣ ନିଜକ ଭିତରେ ଖୋଜି ଚାଲନ୍ତୁ, ଆପଣ ନିଜେ କେଉଁଠାରେ ଅଛନ୍ତି। ଭିତରେ ଶୂନ୍ୟ, ମହାଶୂନ୍ୟ, ଆପଣଙ୍କର କୌଣସି ସାକ୍ଷାତ ମିଳିବ ନାହିଁ। ତେଣୁ ଈଶ୍ୱର କେଉଁଠାରେ ଉପସ୍ଥିତ ନାହାନ୍ତି? ସର୍ବତ୍ର ବିଦ୍ୟମାନ ଅଛନ୍ତି। ଆପଣ ଅଛନ୍ତି ମାନେ ଈଶ୍ୱର ଅଛନ୍ତି। ଈଶ୍ୱରକୁ ଯଦି ସାକ୍ଷାତ କରିବାକୁ ଇଚ୍ଛା ଅଛି, ତାହେଲେ ଆପଣଙ୍କୁ ଧ୍ୱଂସ କରିବାକୁ ପଡ଼ିବ। ଆପଣଙ୍କର ଅହଂଭାବକୁ ଯେବେ ଆପଣ ଧ୍ୱଂସ କରିଦେବେ, ତେବେ ଈଶ୍ୱରଙ୍କର ସାକ୍ଷାତ ଆପଣଙ୍କୁ ହେବ। ଈଶ୍ୱର ସର୍ବତ୍ର ବିଦ୍ୟମାନ। ଗଛର ପତ୍ରରେ ଦେଖନ୍ତୁ, ନଈ ନାଳ ହ୍ରଦରେ ଦେଖନ୍ତୁ, ଏ ବାତାବରଣରେ ଯେଉଁ ପରିବର୍ତ୍ତନ ହେଉଛି ସେଇଥିରେ ଦେଖନ୍ତୁ, ମେଘମଣ୍ଡଳରେ ଯେ ଟନ୍ ଟନ୍ ଜଳର ପ୍ରବାହ ହେଉଛି ତାହା କ'ଣ ଈଶ୍ୱରଙ୍କର ଉପସ୍ଥିତି ନୁହେଁ କି? ସେଠାରେ କ'ଣ ମାଧ୍ୟାକର୍ଷଣ ଶକ୍ତି ପଡ଼ୁନାହିଁ କି? କିନ୍ତୁ ଫେର ବି ଏତେ ଓଜନର ବର୍ଷା ଜଳ କେମିତି ରହୁଛି? ଆପଣଙ୍କ ହୃଦସ୍ପନ୍ଦନକୁ ଦିବାରାତି ସବୁବେଳେ ସେ ପରିଚାଳନା କରୁଛନ୍ତି। ଆପଣଙ୍କ ଶ୍ୱାସକ୍ରିୟାକୁ ସେ ଚଳୁଛନ୍ତି। ଆପଣ ଯେତେବେଳେ ଶୋଇଛନ୍ତି ସେତେବେଳେ ମଧ୍ୟ ଚଳନ୍ତି। ଏହା କ'ଣ ଈଶ୍ୱରଙ୍କର ସ୍ପର୍ଶ ନୁହେଁ କି? ଈଶ୍ୱର ତ ତର୍କାତୀତ, ଈଶ୍ୱର ତ ପ୍ରମାଣାତୀତ। ତେଣୁ ଆପଣ ଠୋସ୍ ସବୁତ ଚାହିଁଲେ ବା ବସ୍ତୁବାଦୀ ସବୁତ ଚାହିଁଲେ ଆପଣଙ୍କୁ କେହି ବି ଜଗତରେ ତାର ପ୍ରମାଣ ଦେଇପାରିବେ ନାହିଁ। ଆପଣ ଆନନ୍ଦକୁ କେମିତି ଜାଣୁଛନ୍ତି? ଆପଣଙ୍କ ଆନନ୍ଦକୁ ଅନୁଭୂତି ମାଧ୍ୟମରେ ଜାଣୁଛନ୍ତି। ଆପଣ ଦୁଃଖକୁ ବି ମଧ୍ୟ ଅନୁଭୂତି ମାଧ୍ୟମରେ ଜାଣୁଛନ୍ତି। ସେହିଠାରେ ପରମାନନ୍ଦଙ୍କର ବି ମଧ୍ୟ ଅନୁଭୂତି ହେବ, ସେହିଠାରେ ଆପଣ ଜାଣିବେ। ତେଣୁ ସେହିଠାରେ ଜାଣିବା ପାଇଁ ଆପଣଙ୍କ ଭିତରେ ସୃଷ୍ଟି କରିବାକୁ ପଡ଼ିବ କ୍ରିୟାକୁ, ଆପଣ ଭିତରକୁ ଖୋଜିବାକୁ ପଡ଼ିବ। ଆପଣ ନିଜକୁ ବିଲୋପ କଲେ, ନିଜର ମନକୁ ଯଦି ଶୂନ କରିବେ, ତାପରେ ଯାଇ ଆପଣଙ୍କ ଭିତରକୁ ଆପଣ ପ୍ରବେଶ କରିବେ। ମନକୁ ଶୂନ ନ କରିବା ପର୍ଯ୍ୟନ୍ତ ଆପଣ ଭିତରକୁ ପ୍ରବେଶ କରିପାରିବେନି, କାରଣ ମନ ହେଉଛି ଚୁମ୍ବକ। ପ୍ରତ୍ୟେକ କାରଣକୁ ସେ ନିଜ ଆଡ଼କୁ ଆକୃଷ୍ଟ କରିବ, ତା ସହିତ ଚପକି ଯିବ, ତା ସହିତ ଲାଖି ରହିବ। ମନ ଯେପର୍ଯ୍ୟନ୍ତ ତାକୁ ଛାଡ଼ି ନାହିଁ ସେ ପର୍ଯ୍ୟନ୍ତ ଆପଣ ଭିତରକୁ ପ୍ରବେଶ ହେବେ ନାହିଁ। ଏ ମନ, ବାହ୍ୟ ମନ ଯେବେ ସେଇ କାରଣକୁ ଛାଡ଼ିଦେବ, ତାହେଲେ ତୁମେ ଅନ୍ତର୍ଜଗତରେ ପ୍ରବେଶ କରିବ ବା ଅବଚେତନ ମନରେ ପ୍ରବେଶ କରିବ। ଇଏ ଚେତନ ମନ ଯେପର୍ଯ୍ୟନ୍ତ ତାକୁ ଧରି ରଖିଥିବ, ସେ ଅବଚେତନ ମନ ଭିତରକୁ ଯିବାକୁ ଦେବ ନାହିଁ। ତେଣୁ ଆପଣ ଆପଣଙ୍କର ସର୍ବନାଶ କଲା ପରେ ବା ଆପଣଙ୍କର ଅହମ୍ଭାବକୁ ସମାପ୍ତ କଲା ପରେ ସେ ପରମ ପିତାଙ୍କର ଆପଣଙ୍କର ସାକ୍ଷାତ ହେବ। କେଉଁଠାରେ ହେବ? ନିଜ ଭିତରେ ହେବ, ନିଜଠାରେ ଅଛି, ନିଜ ଆତ୍ମଚେତନରେ ଅଛି। ଯେଉଁଠାରେ ଆନନ୍ଦ ପ୍ରାପ୍ତି ହେଉଛନ୍ତି ସେହିଠାରେ ପରମାନନ୍ଦ ମଧ୍ୟ ପ୍ରାପ୍ତି ହେବ। ତେଣୁ ଖୋଜ କରିବାର ଅଛି ଯଦି ଇଚ୍ଛା, ମାତ୍ର 3 ହାତ ଚାଖଣ୍ଡେ ଜାଗା ଆପଣଙ୍କୁ ସଫିସିଏଣ୍ଟ। ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ଖୋଜ କରିବା ଆବଶ୍ୟକ ନାହିଁ, ମାତ୍ର 3 ହାତ ଚାଖଣ୍ଡରେ ପରମାତ୍ମାଙ୍କର ଉପସ୍ଥିତି ଅଛି, ସେହିଠାରେ ଖୋଜ କରନ୍ତୁ। ଏଇ 3 ହାତ ଚାଖଣ୍ଡେ ଜାଗା ଯେ ଆଉ କିଛି ନୁହେଁ, ଆପଣଙ୍କର ଶରୀର। ଏହା ମଧ୍ୟରେ ଆପଣଙ୍କ ବହୁତ ପରିଚିତ ଅଛନ୍ତି। ଜନ୍ମର ମୃତ୍ୟୁ ପର୍ଯ୍ୟନ୍ତ ଆପଣ ସେହି 3 ହାତ ଚାଖଣ୍ଡେ ଜାଗାରେ ଉପସ୍ଥିତ ଅଛନ୍ତି, ସେହିଠାରେ ପରମାତ୍ମାଙ୍କର ଉପସ୍ଥିତି ଅଛି, ସେହିଠାରେ ହିଁ ପରମାତ୍ମାଙ୍କର ପ୍ରାପ୍ତି ହେବ, ଅନ୍ୟ କୌଣସି ଜାଗାରେ ପ୍ରାପ୍ତି ହେବ ନାହିଁ। କାରଣ ବିଶ୍ୱ ବ୍ରହ୍ମାଣ୍ଡ ବହୁତ ବଡ଼, ତେଣୁ ଏଇ 3 ହାତ ଚାଖଣ୍ଡେ ତା ତୁଳନାରେ ବହୁତ ଛୋଟ। ତେଣୁ ଏଇ ଛୋଟ ଜାଗାକୁ ଆପଣ ଯଦି ଖୋଜ କରିବେ, ଏଇ ଛୋଟ ଜାଗାରେ ନିଶ୍ଚିତ ସେ ଅଛନ୍ତି ଏବଂ ନିଶ୍ଚିତ ପ୍ରାପ୍ତ ହେବେ। ଆପଣ ଭାବୁଛନ୍ତି ଆତ୍ମାର ଦର୍ଶନ ହେଲା ପରେ ପରମାତ୍ମାଙ୍କର ପୁଣି ଦର୍ଶନ କେମିତି ହେବ? ଆତ୍ମାର ଦର୍ଶନ ହିଁ ପରମାତ୍ମା ଅଟେ, ଆଉ କିଛି ନୁହେଁ। ସେ ହିଁ ପରମାତ୍ମା, ସେ ହିଁ ପରମାତ୍ମାଙ୍କର ଅଂଶ ସ୍ୱରୂପ। ସେ ଆତ୍ମାଙ୍କୁ ଜାଣିଲେ ପରମାତ୍ମାଙ୍କର ଜାଣିବା ପାଇଁ ଆଉ କିଛି ଅସୁବିଧା ହେବ ନାହିଁ। ସମୁଦ୍ର ଜଳ ଆଉ ସମୁଦ୍ର ଟୋପେ ଜଳ ଅନ୍ତର ନାହିଁ, ଏକ ସଦୃଶ ଅଟେ। ସେ ଟୋପାଏ ଜଳ ସେ ସମୁଦ୍ରରେ ମଧ୍ୟ ଢାଳିଲେ ପକାଇଲେ କିଛି ଅଲଗା ଭାବ ହେବ ନାହିଁ, ସେଇ ସମୁଦ୍ର ସହିତ ସେ ମିଶିଯିବ। ତେଣୁ ଆତ୍ମାକୁ ଜାଣିବା ପରମାତ୍ମାକୁ ଜାଣିବା ଅଭିନ୍ନ ଅଟେ। ତେଣୁ ଦର୍ଶକ ବନ୍ଧୁ, ଆଜି ପାଇଁ ଈଶ୍ୱରଙ୍କ ଉପସ୍ଥିତି ବିଷୟରେ ଏତିକିରେ ମୁଁ ମୋର ଭିଡ଼ିଓକୁ ସମାପ୍ତ କରୁଛି। ଯଦି ଈଶ୍ୱରଙ୍କ ବାବଦରେ ଆପଣଙ୍କୁ ଏଠାରୁ କିଛି ପ୍ରେରଣା ମିଳିଥାଏ, ତାହେଲେ ମୋର ଚ୍ୟାନେଲକୁ ନିହାତି ଆପଣ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ। ଏତିକି ମୁଁ ଆଜି ପାଇଁ କହି ମୋର ଭିଡ଼ିଓକୁ ସମାପ୍ତ କରୁଛି। ଜୟ ହିନ୍ଦ।